ରାସନ କାର୍ଡ ଧାରୀଙ୍କ ପାଇଁ ଆସିଗଲା ଏକ ବଡ଼ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଯଦି ଆପଣଙ୍କର ମଧ୍ୟ ରାସନ କାର୍ଡଟିଏ ରହିଛି, ନଚେତ ଆପଣଙ୍କର ରାସନ କାର୍ଡ ମଧ୍ୟ ହୋଇପାରେ ବାତିଲ ଆଉ ଆପଣ ମଧ୍ୟ ସରକାରଙ୍କ ତରଫରୁ ଆସୁଥିବା ମାଗଣା ରାସନ ସାମଗ୍ରୀର ଲାଭ ମଧ୍ୟ ଉଠାଇ ପାରିବେ ନାହିଁ। ଆସନ୍ତୁ, ରାସନ କାର୍ଡ ଧାରଙ୍କ ପାଇଁ ବଡ଼ ଖବର। ବଡ଼ ଘୋଷଣା କରିଛନ୍ତି ସରକାର। ରାସନ କାର୍ଡ ଉପଭୋକ୍ତାଙ୍କ ନାଁ କାଟି ଦିଆଯିବାର ସମ୍ଭାବନା ରହିଛି। ସରକାରଙ୍କ ପକ୍ଷରୁ ଜାରି ଗାଇଡଲାଇନ ଅନୁଯାୟୀ ଏଇଭଳି ଘୋଷଣା କରାଯାଇଛି। ରାସନ କାର୍ଡରେ ଅନେକ ସରକାରୀ ସୁବିଧା ମିଳୁଥିବା ବେଳେ କିଛି ଧନୀ ଶ୍ରେଣୀର ଲୋକେ ଚଞ୍ଚକତା କରି ରାସନ କାର୍ଡ ହାତେଇଛନ୍ତି। ତେବେ ତୁରନ୍ତ କିଛି ଜରୁରୀ କାମ କରାଇ ନିଅନ୍ତୁ, ନଚେତ ରାସନ କାର୍ଡରୁ ନାଁ କାଟି ଦିଆଯିବ। ମାଗଣାରେ ଚାଉଳ ଏବଂ ଗହମ ଆଉ ପାଇବାକୁ ସକ୍ଷମ ହେବେ ନାହିଁ, କାରଣ ସରକାରଙ୍କ ପକ୍ଷରୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରାଇ ନେବାକୁ ପରାମର୍ଶ ଦିଆଯାଇଛି। ତେବେ ସମସ୍ତ ରାସନ କାର୍ଡ ଧାରୀଙ୍କ ପାଇଁ ଏବେ ଇ କେୱାଇସି କାର୍ଯ୍ୟ କରିବା ବର୍ତ୍ତମାନ ବାଧ୍ୟତାମୂଳକ। ଯଦି ଇ କେୱାଇସି କରା ନଯାଏ, ତେବେ ରାସନ କାର୍ଡରୁ ନାଁ କାଟି ଦିଆଯିବ, ଯାହାଫଳରେ ଭୂତ ରାସନ କାର୍ଡଧାରୀ ଏବଂ ଧନିକ ଶ୍ରେଣୀର ଲୋକେ ରାସନ କାର୍ଡ ହାତେଇଥିଲେ ତାହା ମଧ୍ୟ କାଟି ଦିଆଯିବ। ଯେଉଁମାନେ ଇ କେୱାଇସି କରିନଥିବେ, ସେମାନଙ୍କ ରାସନ କାର୍ଡ ଆସନ୍ତା ଡିସେମ୍ବର ମାସରୁ କାଟି ଦିଆଯିବା ନେଇ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି ରିପୋର୍ଟ। ତେବେ ଯଦି ଆପଣମାନେ ଏପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି, ଆପଣଙ୍କ ନିକଟତମ ଡିଲରଙ୍କ ସହିତ କଣ୍ଟାକ୍ଟ କରି ରାସନ କାର୍ଡରେ ଇ କେୱାଇସି ମଧ୍ୟ କରାଇ ପାରିବେ। ଏହାଛଡ଼ା ଆସନ୍ତା ଅକ୍ଟୋବରରୁ ନୂତନ ରାସନ କାର୍ଡ ପ୍ରକ୍ରିୟା ବଣ୍ଟନ ହେବାକୁ ଯାଉଛି। ତେବେ ଯେଉଁମାନେ ଅନଲାଇନ ଯୋଗେ ନୂତନ ରାସନ କାର୍ଡ ଆବେଦନ କରିଛନ୍ତି, ଏହାଛଡ଼ା କିଛି ଲୋକ ପୂର୍ବ ରାସନ କାର୍ଡରେ ନୂତନ ନାମ ମଧ୍ୟ ଯୋଡ଼ିଛନ୍ତି, ତେବେ ସେମାନଙ୍କର ହେବାକୁ ଯାଉଛି ଆପ୍ରୁଭ। ଆସନ୍ତା ଅକ୍ଟୋବରରୁ ନୂତନ ରାସନ କାର୍ଡ ବଣ୍ଟନ ହେବାକୁ ଯାଉଛି। ତେବେ ଆପଣମାନେ କେଉଁ ଜିଲ୍ଲାରୁ ଭିଡିଓ ଦେଖୁଛନ୍ତି, ତା ନିହାତି କମେଣ୍ଟ କରି